ହୋଇପାରେ ଏହି ଲୋକପ୍ରିୟ ଆପ୍ ଟିକ୍ଟକ୍। ଟିକ୍ଟକ୍କୁ ବ୍ୟାନ୍ କଲା ୟୁଏସ୍ ଆର୍ମି, କହିଲା ଏହା ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବିପଦ। ଆମେରିକାର ସେନା ଚୀନ୍ର ଭିଡ଼ିଓ ଆପ୍ ଟିକ୍ଟକ୍ ଉପରେ ବ୍ୟାନ୍ ଲାଗୁ କରିଛି। ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରି ଆମେରିକା ସେନା ଏହି ନିଷ୍ପତ୍ତି ନେଇଛି। ଏହାପରେ ଆମେରିକା ସେନାର ଯବାନ ଆଉ ଟିକ୍ଟକ୍ ବ୍ୟବହାର କରିପାରିବେ ନାହିଁ। ଉଲ୍ଲେଖଯୋଗ୍ୟ ଯେ ୟୁଏସ୍ ନୌସେନା ପୂର୍ବରୁ ଟିକ୍ଟକ୍ ଉପରେ ବ୍ୟାନ୍ ଲାଗୁ କରିଥିଲା। ସମାଚାର ଏଜେନ୍ସି ରାଇଟର୍ସ, ଖବରକାଗଜ ନ୍ୟୁୟର୍କ ଟାଇମ୍ସ ଏବଂ ଅନ୍ୟ ଖବର ଅନୁସାରେ ସୁରକ୍ଷା ଜଡ଼ିତ ଅନେକ ମାମଲା ସାମ୍ନାକୁ ଆସିବା ପରେ ଆମେରିକାର ବିଦେଶ ନିବେଶ ଉପରେ ଅନ୍ତର ଏଜେନ୍ସି ସମିତି CAFIUS ଟିକ୍ଟକ୍କୁ ନେଇ ତଦନ୍ତ ଆରମ୍ଭ କରିଥିଲା, ଯାହାର ରିପୋର୍ଟ ଆଧାରରେ ଏହି ବ୍ୟାନ୍ ଲାଗୁ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟରୁ ଜାରି ହୋଇଥିବା ବୟାନରେ ଟିକ୍ଟକ୍ର ବ୍ୟବହାରକୁ ରାଷ୍ଟ୍ରୀୟ ବିପଦର ଭର୍ତ୍ତି ଥିବା ଆପ୍ କୁହାଯାଇଛି। ବୟାନ ସୈନିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି ତାକୁ ନେଇ ସାବଧାନ ରୁହନ୍ତୁ। ଅନେକ ଆପଣମାନଙ୍କର ଫୋନ୍କୁ ନଜର ରଖୁଛି ସେଗୁଡ଼ିକୁ ଖୁବ୍ ଶୀଘ୍ର ଡିଲିଟ୍ କରନ୍ତୁ ଏବଂ ଟିକ୍ଟକ୍କୁ ଅନଇନଷ୍ଟଲ୍ କରନ୍ତୁ। ଉଲ୍ଲେଖଯୋଗ୍ୟ ଯେ 2016 ଲଞ୍ଚ ହେବା ପରେ ଟିକ୍ଟକ୍ର ଲୋକପ୍ରିୟତା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଗୁଗୁଲ୍ ଏବଂ ଆପ୍ ଷ୍ଟୋର୍ରେ 1.5 ବିଲିୟନ୍ରୁ ଅଧିକ ଡାଉନଲୋଡ଼୍ କରାଯାଉଛି। ଚୀନ୍ କମ୍ପାନୀ ବାଇ ଡ୍ୟାନ୍ସ ଏହାର ମାଲିକ ଏବଂ ସେ ଚୀନ୍ ସହ କୌଣସି ପ୍ରକାର ଲିଙ୍କ୍କୁ ନେଇ ମନା କରି ଆସୁଛି। କମ୍ପାନୀର ଦାବି ଏହା ଯେ ବିଦେଶୀ ଟିକ୍ଟକ୍ ୟୁଜର୍ସ ଡାଟା ସେଣ୍ଟର ଚୀନ୍ରୁ ବାହାରେ ରହିଛି।